ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବନ ବିଭାଗ ଅନ୍ତର୍ଗତ ନଛିପୁର ଗ୍ରାମର ଜଣେ ଯୁବକ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ମରଣାତ୍ମକ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଓ ନ୍ୟାୟ ପାଇଁ ଧାରଣା। ସୂଚନାଯୋଗ୍ୟ ଯେ ଅକ୍ଟୋବର ମାସ 9 ତାରିଖ ଦିନ କପ୍ତିପଦା ବନ ବିଭାଗ କାର୍ଯ୍ୟାଳୟ ଅନ୍ତର୍ଗତ ନଛିପୁର ଗ୍ରାମର ଗଜେନ୍ଦ୍ର ନାୟକ ତାଙ୍କ ସାଙ୍ଗଙ୍କ ସହ ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିଲେ। ବନ ବିଭାଗ କର୍ମଚାରୀଙ୍କ ମରଣାତ୍ମକ ଆକ୍ରମଣରେ ସେ ଗୁରୁତର ହୋଇଥିଲେ। ବନ ବିଭାଗ କର୍ମଚାରୀ ତାଙ୍କୁ ଚିକିତ୍ସା ପାଇଁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ପରିସ୍ଥିତି ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ତାଙ୍କର ଗୁରୁବାର ଦିନ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କର ଶବକୁ ଗାଁକୁ ଅଣାଯାଇଥିଲା। ଖବର ପାଇ ଗାଁ ଲୋକେ ନ୍ୟାୟ ପାଇଁ ଅଡ଼ି ବସିଥିଲେ। ଉଚିତ ତଦନ୍ତ କରାଯାଇ ପୀଡ଼ିତଙ୍କୁ ନ୍ୟାୟ ମିଳିବା ପାଇଁ ଧାରଣାରେ ବସିଥିଲେ। ବନ ବିଭାଗ ସଫେଇ ଦେଇଛି ଯେ ଗଜେନ୍ଦ୍ର ଅସୁସ୍ଥ ଥିଲା, ତେଣୁ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉଚିତ ତଦନ୍ତ କରାଗଲେ ଏବଂ ମୃତ୍ୟୁ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟ ପଦାକୁ ଆସିବ। ମୟୂରଭଞ୍ଜରୁ ରଘୁ ଦାସଙ୍କ ରିପୋର୍ଟ, ଅଂଶ ଟିଭି। ଅଂଶ ଟିଭି, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍, ସତ୍ୟତାର ପରିଚୟ।